ରାହୁଲ ଗାନ୍ଧୀ ମଧୁବାବୁଙ୍କ ଜନ୍ମସ୍ଥାନକୁ ଆସିଥିଲେ ଏବଂ ସେଠାରେ କିଛି ପିଲାମାନଙ୍କ ସହ ଭେଟିଲେ ଆପଣ ସିଧାସଳଖ ଦେଖୁଛନ୍ତି ଇଏ ହେଉଛନ୍ତି ସେ ପିଲାମାନେ ରହିଛନ୍ତି ଯେଉଁମାନଙ୍କ ସହିତ ରାହୁଲ ଗାନ୍ଧୀ ଆଜି ଆଲୋଚନା କରିଛନ୍ତି ଏହି ପିଲାମାନଙ୍କ ସହିତ ରାହୁଲ ଗାନ୍ଧୀ ଆଲୋଚନା କରିଛନ୍ତି ତେଣୁ ରାହୁଲ ଗାନ୍ଧୀ ତାଙ୍କ ସହିତ ଯେତିକି ସମୟ ଆଲୋଚନା କଲେ କ'ଣ ଆଲୋଚନା କଲେ କ'ଣ ପଚାରିଲେ କ'ଣ ଥଟା ମଜା ହେଲେ ସବୁ ବିଷୟ ଆମେ ଜାଣିବା ପ୍ରଥମେ ତ ସେ ମୋନାଲି ସାଙ୍ଗକୁ ଭେଟିଲେ ମୋନାଲି ସାଙ୍ଗକୁ ପଚାରିଲେ କି ମୋନାଲି ସାଙ୍ଗ କ'ଣ କର ମୋନାଲି ସାର କ'ଣ କରନ୍ତି ଏବଂ ରାହୁଲଙ୍କ ସହିତ ତାଙ୍କର ବାର୍ତ୍ତାଳାପର କିଛି ସମୟ କେମିତି ଥିଲା ଆମେ ସେ ବିଷୟରେ ଜାଣିବା ମୋନାଲି ସାର ରାହୁଲଙ୍କୁ କେବେ ଆଗରୁ ଆପଣ ଭେଟିଥିଲେ କ'ଣ ଜାଣିଛନ୍ତି ତାଙ୍କ ବିଷୟରେ ଆପଣ ରାହୁଲ ଗାନ୍ଧୀ ବିଷୟରେ ଜାଣିଛନ୍ତି କ'ଣ ମୁଁ ଜାଣିଛି ସେ ଜଣେ କଂଗ୍ରେସ ନେତା ତ ଆଉ କିଛି ଏତେ ବେଶୀ ଜାଣିନି ଆଜି ସକାଳୁ ଖବର ପାଇଥିବ ଯେ ରାହୁଲ ଗାନ୍ଧୀ ଆସୁଛନ୍ତି ବୋଲି କେତେ ଉତ୍ସାହିତ ଥିଲେ ବହୁତ ଉତ୍ସାହିତ ଥିଲୁ ତାଙ୍କୁ ଦେଖିବାକୁ ସେ ଜଣେ ନେତା ଏଠିକି ଆସୁଛନ୍ତି ଆମେ ତାଙ୍କୁ ଦେଖିବୁ ତ ବହୁତ ଖୁସି ଥିଲୁ କ'ଣ କଥା ହେଲେ ରାହୁଲ ଗାନ୍ଧୀ ତୁମ ସହିତ ସାର୍ଙ୍କୁ ଆମେ ୱେଲକମ୍ କଲୁ ସାର୍ଙ୍କୁ ୱେଲକମ୍ କଲା ପରେ ତ ଆମକୁ କିଛି ଦରକାର ବୋଲି କହିଥିଲୁ ଆମେ କରାଟେ ଶିଖୁଛୁ ବୋଲି କହିଥିଲୁ ସାର୍ କହିଲେ ସାର୍ ଶୁଣିକି ବହୁତ ଖୁସି ହେଲେ ଆମେ କରାଟେ ଶିଖୁଛୁ ତ କହିଲେ କିଛି କରିକି ଦେଖାଅ ତ ମୁଁ ଫାର୍ଷ୍ଟ ପଞ୍ଚ କରିଥିଲି ଫାର୍ଷ୍ଟ ପଞ୍ଚ ସେ ହାତକୁ ପଞ୍ଚ ମାରିବାକୁ କହିଥିଲେ ଫାର୍ଷ୍ଟ ପଞ୍ଚଟା ଟିକେ ନର୍ମାଲ ଥିଲା ସେକେଣ୍ଡ ପଞ୍ଚଟା ଟିକେ ଟାଇଟ୍ କରିବାକୁ କହିଥିଲେ ମୁଁ ସେକେଣ୍ଡ ପଞ୍ଚ ମଧ୍ୟ କରିଥିଲି ତାପରେ ଆଉ କିଛି କରିବାକୁ କହିଥିଲେ ମୁଁ ବ୍ଲକ୍ କରିକି ଦେଖାଇଥିଲି ତାପରେ କ'ଣ କହିଲେ ତାପରକୁ କଲାପରେ ସେ ପଚାରିଲେ କ'ଣ ଦରକାର ତ ଆମେ କହିଥିଲୁ କରାଟିର କିଡ୍ସ ମ୍ୟାଟ୍ସ ଡ୍ରେସ୍ ଦରକାର ବୋଲି କହିଥିଲୁ ସେ ଦେବେ ବୋଲି କହିଥିଲେ ଆଉ ସବୁ ସରିଲା ପରେ ହାତ ମିଳେଇକି ଗଲେ ଭେଟିଲେ ରାହୁଲ ଗାନ୍ଧୀ ସାର୍ ଭେଟିଲା କ'ଣ ପଚାରିଲେ ତମକୁ ସେ କହିଲେ ବଡ଼ ହେଲେ କ'ଣ ହବ ମୁଁ କହିଲି ପୋଲିସ ହେବି ସତରେ ପୋଲିସ ହବ ତ ତାଙ୍କୁ କହିଛ ମାନେ ଆଜ୍ଞା ଆଉ କ'ଣ କହିଲେ ଆଉ କହିଲେ ଯେଉଁ ଫଟୋ ମରା ହେଇଛି ସେ ତାଙ୍କ ନାଁ କ'ଣ ତାପରେ ବଡ଼ ବାପା ଆସିଲେ କହିଲେ ଯେଉଁ ଇଏ ତାଙ୍କ ମଧୁବାଙ୍କର ଯେଉଁ ପରିବାର ଲୋକ କିଏ କହିଥିଲେ ରାହୁଲ ଗାନ୍ଧୀ ଆସୁଛନ୍ତି ବୋଲି ବଡ଼ ବାପା କହିଥିଲେ ଖୁସି ଥିଲା ତାଙ୍କୁ ଭେଟିକି ଖୁସି ହେଲ ଆଜ୍ଞା କେମିତି ହେଇଥିବେ ସେ ଦେଖିବା ପାଇଁ କେମିତି ହେଇଥିବେ ଦେଖିବା ପାଇଁ ଭାବିଥିଲେ କିଛି ମନ ଭିତରେ ଠିକ୍ ସେମିତି ଥିଲେ କିଏ ଭେଟିଲେ ତମକୁ ସାର୍ ମୋତେ କହିଲେ ବଡ଼ ହେଲେ କ'ଣ ହେବି ଡକ୍ଟର ହେବି ଆଉ ବାପା ଆସିଲେ ଫଟୋ ନ କହିଲେ ତାଙ୍କ ମଧୁବାବୁଙ୍କର ପରିବାର ଆଗରୁ ସକାଳୁ ଜାଣିଥିଲ ରାହୁଲ ଆଜ୍ଞା କ'ଣ କେତେ ଖୁସି ଥିଲ ବହୁତ ଖୁସି ଥିଲି ଆଜ୍ଞା ତେବେ ଯାହା ଆପଣ ଶୁଣୁଥିଲେ ଏହି ପିଲାମାନଙ୍କୁ ଭେଟିଲେ ଯିଏ କରାଟେ ଶିଖୁଛି ତାକୁ ପଞ୍ଚ ମାରିବା ପାଇଁ କହିଥିଲେ ଏବଂ ଯାହା କିଛି ଆଗକୁ ଆଉ କରାଟେରେ ଭଲ ଖେଳିବା ପାଇଁ ପଡ଼ିବ ତାଙ୍କୁ ସବୁ ପ୍ରକାର କିଟ୍ ଯୋଗାଇ ଦେବେ ବର୍ତ୍ତମାନ ଲିଷ୍ଟ ମଧ୍ୟ ହେଉଥିଲା ଯେ ରାହୁଲ ଗାନ୍ଧୀଙ୍କ ପ୍ରତିନିଧି ସେ ମଧ୍ୟ ଲିଷ୍ଟ ମାଗୁଥିଲେ କ'ଣ ଦରକାର ପିଲାଟିକୁ କରାଟେରେ ଆହୁରି ଭଲ ଖେଳିବା ପାଇଁ ଆଉ ଗୋଟେ କୁନିଜକୁ ଭେଟିଥିଲେ ସେ କହିଥିଲା ମୁଁ ପୋଲିସ ହେବି ଆଉ ଜଣେ ଭେଟିଥିଲେ ସେ କହିଥିଲା ମୁଁ ଡାକ୍ତର ହେବି ଅର୍ଥାତ୍ ପିଲାଙ୍କ ସହିତ ଗୋଟେ ହାଲକା ଫୁଲକା ସମୟ ବିତାଇଥିଲେ ଏବଂ ଏହି ପିଲାମାନେ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଯଦିଓ କେବେ ପୂର୍ବରୁ ଦେଖିନଥିଲେ ତାଙ୍କ ଭିତରେ ବେଶୀ କି ଜାଣିନଥିଲେ ହେଲେ ଆଜି ଯେତିକି ସମୟ ରାହୁଲ ଗାନ୍ଧୀଙ୍କ ସହିତ ସେମାନେ ଆଲୋଚନା କଲେ ସେମାନେ ବେଶ୍ ଖୁସି ଅଛନ୍ତି କଟକରୁ କ୍ୟାମେରା ପର୍ସନ୍ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ କନକ ନ୍ୟୁଜ୍